ପରଲୋକରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ସେଠୀ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ବିୟୋଗ। ଭଦ୍ରକର ବର୍ଷିଆ ନେତା ତଥା ଆଠଥର ସାଂସଦ ଥିବା ବରିଷ୍ଠ ବିଜେପି ନେତା ଅରୁଣ ଚନ୍ଦ୍ର ସେଠୀଙ୍କର ପରଲୋକ ହୋଇଯାଇଛି। ସେ ପୂର୍ବତନ ଭଦ୍ରକ ଲୋକସଭା ସାଂସଦ ତଥା ପୂର୍ବତନ କେନ୍ଦ୍ର ଜଳ ସମ୍ପଦ ମନ୍ତ୍ରୀ ଥିବା ବେଳେ ଦୁଇଥର ବିଧାୟକ ମଧ୍ୟ ରହିଆସିଥିଲେ। ସେ ଭଣ୍ଡାରୀ ପୋଖରୀ ଆସନରୁ ଦୁଇଥର ବିଧାୟକ ଥିବା ବେଳେ ବାଜପେୟୀଙ୍କ ସରକାରରେ 2000ରୁ 2004 ମସିହା ପର୍ଯ୍ୟନ୍ତ ଜଳ ସମ୍ପଦ ମନ୍ତ୍ରୀ ଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 81 ବୟସ ହୋଇଥିଲା। ସେ ଗୁରୁତର ଭାବେ ଅସୁସ୍ଥ ହୋଇ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଭୁବନେଶ୍ୱରରେ ତାଙ୍କ ସାନ ପୁଅଙ୍କ ପାଖରେ ରହୁଥିବା ବେଳେ ହଠାତ୍ ତାଙ୍କ ମୁଣ୍ଡ ଘୁରେଇ ଦେଇଥିଲା। ଚେୟାରରେ ବସିଥିବା ବେଳେ ସେ ତଳେ ପଡ଼ିଯାଇଥିଲେ। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ ଦିଅନ୍ତୁ। ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲନ୍ତୁନି।